ଆଜିର ଭିଡ଼ିଓଟି ଆପଣମାନଙ୍କ ମନରେ ନିଶ୍ଚୟ ଶାନ୍ତି ଭରିଦେବ। ଆଜି ଏମିତି ଗୋଟିଏ ଜାଗାକୁ ଯାଉଛି, ଯାହା ମୋ ପିଲାଦିନ କଥା ମନେ ପକେଇଦବ। ତ ଆଜି ଧ୍ରୁବ ପାଇଁ ବନେଇଥିଲି ଇନଷ୍ଟାଣ୍ଟ ଚାଉଳ କ୍ଷୀରି। ଚାଉଳ ଆଉ ଡାଲିକୁ ଗୁଣ୍ଡ କରି ରଖିଛି। ଯେତେବେଳେ ଜଲ୍ଦି ଜଲ୍ଦିରେ କିଛି ବନେଇ ପାରେନି, ସେତେବେଳେ ଏଇ ଚାଉଳ ଗୁଣ୍ଡକୁ କ୍ଷୀରି ବନେଇ ଦିଏ। ଯଦି ରେସିପି ଦରକାର, କମେଣ୍ଟ କରନ୍ତୁ, ମୁଁ ସେୟାର ନିହାତି କରିବି। ହେଲା ତ, ମୁଁ ଏଠି ପୁରା ରେଡି ହେଇଯାଇଛି। ଆମ କଲୋନୀର କିଛି ଓଡ଼ିଆ ଲୋକ ମିଶି ଗତ 3 ବର୍ଷ ହେଲାଣି ଚୌପ୍ରହର ସଂକୀର୍ତ୍ତନ କରୁଛନ୍ତି। ସେଇ ସଂକୀର୍ତ୍ତନରେ ସାମିଲ ହେବା ପାଇଁ ଆମେ ସବୁ ଏକାଠି ହେଇଛୁ। ସଂକୀର୍ତ୍ତନରେ ହରିନାମ ଶୁଣିଲେ ମନ ପୁରା ପବିତ୍ର ହେଇଯାଏ। ଏଇ ସଂକୀର୍ତ୍ତନକୁ ନେଇ ମୋ ମନରେ ଏକ ବିଶେଷ ସ୍ଥାନ ଅଛି, କାରଣ ମୋ ବାପଘର ଗାଁରେ ପ୍ରତିବର୍ଷ ମକର ସମୟରେ ଅଷ୍ଟପ୍ରହରୀ ହୋଇଥାଏ। ଆମ ଗାଁଟି ଖାଲି କୁହଚହ ହେଉଥାଏ ସେ ସମୟରେ। ସେ ସଂକୀର୍ତ୍ତନ ପାଇଁ ଘରେ ବହୁତ ବନ୍ଧୁବାନ୍ଧବ ଆସିଥାନ୍ତି। ବହୁତ ଖୁସି ଲାଗେ, ବହୁତ ମଜାମସ୍ତି ମଧ୍ୟ କରୁ। ବାହାଘର ପରେ ସେସବୁ ଆଉ ହେଇପାରୁନି, ଇଚ୍ଛା ଥିଲେ ବି ଯାଇ ହେଉନି। ତ ଛାଡନ୍ତୁ ସେ କଥା। ଧ୍ରୁବ ତ ପ୍ରଥମେ ସେଠି ଯାଇ ଆଗ କାନ୍ଦିଲା, କାହିଁକି ନା ଏତେ ଜୋରରେ ସାଉଣ୍ଡ ହେଉଥିଲା ଯେ ସେଥିପାଇଁ। ତାପରେ ଆମେ ବେଢା ପରିକ୍ରମା କରିଥିଲୁ। ପୁଣି ମଧ୍ୟାହ୍ନ ଭୋଜନର ଆୟୋଜନ ବି ହେଇଥିଲା। ପ୍ରସାଦ ସେବନ କରି ମନ ପୁରା ତୃପ୍ତ ହେଇଯାଇଥିଲା। ଆଚ୍ଛା, ମୋ ଲୁକ୍ଟି କେମିତି ହେଇଥିଲା, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।